ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ମେଟ୍ରିକ୍ ମାର୍କ ଆଧାରରେ ଯୁକ୍ତ ଦୁଇ କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମ ଲେଖା ହେବ। ତ ଗତ ବର୍ଷ ଯେପରି ମାର୍କ ଆଧାରରେ କଲେଜରେ ନାମ ଲେଖା ହେଇଥିଲା, ଠିକ୍ ସେମିତି ଏ ବର୍ଷ ମଧ୍ୟ ନିଜ ନିଜ ମାର୍କ ହିସାବରେ ନାଁ ଲେଖାଯିବ। କଲେଜ ସ୍ତରରେ କିମ୍ବା ରାଜ୍ୟ ସ୍ତରରେ କୌଣସି ପ୍ରକାର ପ୍ରବେଶିକା ପରୀକ୍ଷା ବା ଏଣ୍ଟ୍ରାନ୍ସ ଟେଷ୍ଟ କରାଯିବ ନାହିଁ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ତ ସେ କହିଛନ୍ତି ଯେ ଗତ ବର୍ଷ ଯେଭଳି ଭାବରେ ନିଜ ନିଜ ମାର୍କ ଆଧାରରେ ପିଲାମାନେ କଲେଜରେ ନାମ ଲେଖାଇଥିଲେ, ଠିକ୍ ସେହିପରି ଏ ବର୍ଷ ମଧ୍ୟ ମାର୍କ ଆଧାରରେ ନାମ ଲେଖାଇ ପାରିବେ। ଏମିତିରେ 6 ଲକ୍ଷ ପିଲାଙ୍କ ପାଇଁ ଏଣ୍ଟ୍ରାନ୍ସ କରିବା ସମ୍ଭବପର ନୁହେଁ ବୋଲି ସେ କହିଛନ୍ତି। ତେଣୁ ମେଟ୍ରିକ୍ ଗ୍ରେଡ୍ ତଥା ମାର୍କ ଆଧାରରେ ପିଲାମାନେ ଯେଉଁ କଲେଜ ପାଇଁ ଯୋଗ୍ୟ ହେବେ, ସେଠାରେ ସେମାନେ ନାମ ଲେଖାଇ ପାରିବେ। ତ ଯିଏ ଅଧିକା ମାର୍କ ରଖିଥିବ, ସେ ଯେଉଁ କଲେଜରେ ଚାହିଁବ ସେ କଲେଜରେ ଲେଖାଇ ପାରିବ। ପ୍ରତିବର୍ଷ ଭଳି ଏଥର ବି ସାମ୍ସ ମାଧ୍ୟମରେ ନାମ ଲେଖା ହେବ ବୋଲି ଶ୍ରୀ ମନ୍ତ୍ରୀ କହିଛନ୍ତି। ତେଣୁ ଛାତ୍ରଛାତ୍ରୀ ଯୁକ୍ତ ଦୁଇରେ ନାମ ଲେଖା ଲାଗି ବ୍ୟସ୍ତ ବିବ୍ରତ ହେବାର କାରଣ ନାହିଁ ବୋଲି ସେ କହିଛନ୍ତି। ଖୁବ୍ ଶୀଘ୍ର ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ମନ୍ତ୍ରୀ ସ୍ପଷ୍ଟ କରି କହିଛନ୍ତି। ତ ଗତ ବର୍ଷ ଯେଭଳି ଭାବରେ ନିଜ ନିଜ ମାର୍କ ଆଧାରରେ ପିଲାମାନେ କଲେଜରେ ନାଁ ଲେଖାଇଥିଲେ, ତ ଠିକ୍ ସେହିପରି ଏ ବର୍ଷ ମଧ୍ୟ ମାର୍କ ଆଧାରରେ କଲେଜରେ ସେମାନେ ନାମ ଲେଖାଇ ପାରିବେ। Thank you.